ମୁଁ ତ ବ୍ୟକ୍ତିଗତ ଭଲ ପାଏ ମମତା ବାନାର୍ଜୀ କିନ୍ତୁ ଏଥର ଯେଉଁ ନିର୍ବାଚନ ହେଉଛି ଏମିତି କଣ୍ଟେଷ୍ଟ ନିର୍ବାଚନ କେବେ ମୁଁ ଦେଖିନି ଫାର୍ଷ୍ଟ ଟାଇମ୍ ଦେଖିଲି ମୋତେ ମୋ ଦେହ ଟିକେ ଭଲ ନାହିଁ ସେ ମୋତେ କଲିକତା ଯାଇନି ଆଉ ମୁଁ ଦେଖୁଛି କଣ୍ଟେଷ୍ଟ ଇଲେକ୍ସନ ଚାଲିଛି ମାନେ ବିଜେପି ଆଉ ଟିଏମସି ପୁରା କଣ୍ଟେଷ୍ଟ ଚାଲିଛି ସେଥିଯୋଗୁଁ ଏତେ କେବେ କଣ୍ଟେଷ୍ଟ ହେଇନଥିଲା ସେ ଯୋଗୁଁ ପବ୍ଲିକ କହୁଛନ୍ତି ଆମେ ଟିକେ ପରିବର୍ତ୍ତନ ଚାହୁଁଛୁ ଆମେ ଲୋକଙ୍କୁ ବୁଝୁଛୁ ଆମ ପାଖକୁ ହଜାର ହଜାର ଶିଶୁ ଆସୁଛନ୍ତି ବୁଝୁଛୁ ତାପରେ ସେଇଟା ଭବିଷ୍ୟତରେ ସେଇଟା ଲୋକ ହେଲେ ଜନାର୍ଦ୍ଦନ ସେଇମାନେ କହିବେ କେମିତି କ'ଣ ହେବ କ'ଣ ନାହିଁ ଆଉ ସେ ମମତା ମାନେ ସେ ନାହାନ୍ତି ଏନେ ସେ ମମତା ନାହାନ୍ତି ଯେତେବେଳେ ସମୟ ତାଙ୍କ ଖରାପ ଥିଲା ବିପଦ ବିପଦ ନେଉଥିଲେ ସେ ଭାବିନଥିଲେ ଏଥର ଆହୁରି ଖରାପ ହେବ ବୋଲିକା ସେ ଯୋଗୁଁ ସେ ତାଙ୍କର ରାସ୍ତାରେ ସେ ରହିଲେ ଆଉ ମୋଠୁ ବି ପ୍ରଭାବ ନେଇନାହାନ୍ତି ମୁଁ ତାଙ୍କୁ ବି ଭଲ ପାଉଥିଲି ଭଲ ପାଏ ମୁଁ କେଉଁ ରାଜନୀତି କେବେ କରିନାହିଁ ଭଲ ପାଉଛି କିନ୍ତୁ ଏଥର ମୁଁ ଦେଖୁଛି ଜିନିଷଟା ଅନ୍ୟ ଯେଉଁ ଗତି କରୁଛି ତାଙ୍କୁ ଯେତେବେଳେ ସିଏ ପଥର ମୂର୍ତ୍ତି କଲେ ଦୀଘାରେ ମୁଁ ପୁରା ନାହିଁ କରିଥିଲି ପଥର ମୂର୍ତ୍ତି ଆମେ କରନ୍ତୁ ନାହିଁ ପଥର ମୂର୍ତ୍ତି ମୁଁ ଦେଖନ୍ତୁ ଆପଣ ଦେଖିଛନ୍ତି ମୁଁ ଦୀଘା ଯାଇଛି ମୋର କିଛି ଅସୁବିଧା ନାହିଁ ମୁଁ କାହିଁ ଗଲିନି ଅନ୍ୟ କିଛି ନାହିଁ କିଛି ନାହିଁ ସେ ପଥର ଅବାଧ୍ୟରେ ପଥର ମୂର୍ତ୍ତି ବସେଇଲେ କାହିଁ ପଥର ମୂର୍ତ୍ତି କଥା କହିଥିଲି ମୁଁ ପଥର ମୂର୍ତ୍ତିକି ରଥକୁ ନେଲେ ବାଇଚାନ୍ସ ଯଦି ଖଣ୍ଡିଆ ଖାବଡ଼ା ଭାଙ୍ଗିଯିବ ଏଇଟା କ୍ଷତି ହେବ ଦେଶ ଉପରେ କ୍ଷତି ହେବ ବୁଝେଇକି ନାହିଁ କରିଥିଲି ମୁଁ ଦାରୁ ବ୍ରହ୍ମ ମୂର୍ତ୍ତି କରନ୍ତୁ ବସେଇବି ସେ ଜମା ଶୁଣିଲେ ନାହିଁ ସେଇ ପଥର ମୂର୍ତ୍ତି କଲେ ତାକୁ ଇସ୍କନ ହାତରେ ଦେଲେ ଏମିତି ଦେଇକିରି ବାଦ ବିବାଦ ଭିତରେ ଚାଲିଲା ଆମେ ସାଇଲେନ୍ସ ରହିଲେ ଆମର କ'ଣ ମିଳିବ ଆମେ ଠାକୁର ଦେବତା ଲୋକ ତାଙ୍କୁ ବ୍ୟକ୍ତିଗତ ଭଲ ପାଏ ଜଗନ୍ନାଥଙ୍କ ଲୋକ ତାପରେ ଜଗନ୍ନାଥ ଯାହା କରିବେ ନା ସେତେବେଳେ ଦେଇଥିଲେ ଏଥର ତ ମୋ କଥା ମାନିଲେନି ଆମେ କ'ଣ କରିବି ଇଏ ଛୁଆ ହେଇନାହାନ୍ତି ସ୍କୁଲରେ ପାଠ ପଢ଼ିବେ